ଜୟ ଜଗନ୍ନାଥ। ରକ୍ଷାବନ୍ଧନରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ରକ୍ଷାବନ୍ଧନ ହେଉଛି ପ୍ରେମ, ସ୍ନେହ ଓ ସୁରକ୍ଷାର ପର୍ବ। ମାନେ ଭାରତୀୟ ସଂସ୍କୃତିରେ ଗାଈକି ଗୋମାତା ଭାବରେ ସମ୍ମାନ କରାଯାଏ। ପୁରାତନ କାଳରୁ ଗାଈ ଓ ମଣିଷ କୃଷି ସହ ଗଭୀର ଭାବରେ ଜଡ଼ିତ ହୋଇ ରହିଛି। ଘରକୁ ଆସୁଥିବା ସମସ୍ତ ବିପଦ କୁହନ୍ତି ଯେ ଗୋମାତା ଉପରେ ପ୍ରଥମେ ଚାଲିଯାଏ। ତେଣୁ ଗୋମାତା ଆମ ଘରକୁ ସୁରକ୍ଷା ଦିଏ। ତେଣୁ ଆମ ଘରେ ପରମ୍ପରା ରହିଛି ଓଡ଼ିଆମାନଙ୍କର ଯେ ପ୍ରଥମେ ଗୋରୁମାନଙ୍କୁ ରାକ୍ଷୀ ପିନ୍ଧାଯାଏ। ଗୋରୁମାନଙ୍କୁ ପ୍ରଥମେ ପୂଜା କରିସାରିଲା ପରେ ତାପରେ ସମସ୍ତେ ଘର ରାକ୍ଷୀ ବାନ୍ଧନ୍ତି। ସେଇଭଳିଆ ପରମ୍ପରା ଆମର ଅଛି। ପ୍ରଥମେ ଗୋରୁମାନଙ୍କୁ ଗାଧୋଇ ଦିଆଯାଏ, ତାପରେ ହଳଦୀ ତେଲ ତାଙ୍କ ଶିଙ୍ଗରେ ମାରି ଦିଆଯାଏ, ତାପରେ ରାକ୍ଷୀ ବାନ୍ଧିକି ତାଙ୍କୁ ଘରର ହେଇଥିବା ପ୍ରଥମ ପିଠାଟି ଖାଇବାକୁ ଦିଆଯାଏ। ଏସବୁ ଜିନିଷ କହିବାର ଅର୍ଥ ହେଉଛୁ ଯେ ଆଜିକାଲିର ଯୁବପିଢ଼ି ଗୋରୁ ଗାଈ ରଖିବା ପାଇଁ ଜମା ଇଚ୍ଛା କରୁନାହାନ୍ତି କି ତାଙ୍କୁ ଭଲ ପାଇବା ଲାଗି ବି ତାଙ୍କର ଇଚ୍ଛା ନାହିଁ। ତେଣୁ ଏସବୁ ଜିନିଷ ସାମ୍ନାକୁ ଆଣିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯୁବପିଢ଼ି ଗୋରୁ ଗାଈ ରଖିବା ଲାଗି ଇଚ୍ଛା କରନ୍ତୁ, ଗୋରୁ ଗାଈ ପ୍ରତି ଭଲ ପାଇବା ଆସୁ ଆଉ ଆମ ସଂସ୍କୃତି, ଆମ ପରମ୍ପରାକୁ ବୁଝନ୍ତୁ। ଏହା ହିଁ କେବଳ ଏ ଜିନିଷ ଦେଖାଇବାର, କହିବାର ଉଦ୍ଦେଶ୍ୟ।